ନମସ୍କାର। ମୋର ପ୍ରଫେସନ୍ ୱାଟର ଟ୍ରିଟମେଣ୍ଟ। ତେଣୁ ମୁଁ ମୋର ଆଜିକାଲି ଦୁନିଆରେ ଲୋକମାନେ ସବୁ କେଉଁ ୱାଟର ପ୍ୟୁରିଫାୟାର କିଣିବେ, ସେ ବିଷୟ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ମୁଁ ଆପଣଙ୍କୁ ଏ ବିଷୟରେ କିଛି ତାଙ୍କର ଦ୍ୱନ୍ଦ୍ୱ ସମାଧାନ କରିବା ପାଇଁ କିଛି କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଆପଣଙ୍କ ଘରକୁ ସବୁ ପ୍ୟୁରିଫାୟାର ମାର୍କେଟିଂ ପିଲା ଆସୁଥିବେ, ଆପଣଙ୍କୁ କହୁଥିବେ ଆପଣ TDS ଏଇଆ ହେଲା, ସେୟା ହେଲା, ଏତେ ଅଛି ତ ଆପଣଙ୍କର କିଡ଼ନୀ ଖରାପ ହେଇଯିବ, ଇଏ ହେବ, ଆପଣ ବହୁତ ଡରାନ୍ତି। ଆପଣଙ୍କର ଏବେ ଗୋଟେ ଗୁଲୁଆର ଦେଖିବେ, ଆମର କମେଡ଼ିଆନ୍, ତାଙ୍କର ଗୋଟେ ପ୍ୟୁରିଫାୟାର ଅଛି। ସେମାନେ ପାଣି ପାଟିରେ ଦେଲେ ସାଙ୍ଗେ ସାଙ୍ଗେ ଥୁ ଥୁ କରିକି ଡରେଇଲେ ଲୋକଙ୍କୁ। ତାପରେ ସେ ଘର ଯିଏ ବି କିଣିଥିଲା, ସେଇଟାକୁ ସେ ଭାଙ୍ଗି ତାକୁ ନଷ୍ଟ କଲେ। ତେଣୁ ସେଇଟା ଦେଖିକି ମୁଁ ଏଇଟା କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣ ପାଣିର କେତେ TDSର ପାଣି ପିଇବା କଥା ଆପଣ ପ୍ରଥମେ ଜାଣନ୍ତୁ। ଆମର WHO କହୁଛି ତାର ପିଇବା ପାଣି TDS minimum 500, maximum 500 ହେଲେ, ମିନିମମ୍ 500, 500 ମନେ ରଖିଲେ, 500 TDS ହେଲେ ଆପଣ ପିଇପାରିବେ। କିନ୍ତୁ ସେମାନେ ଆସିବେ, ଆପଣଙ୍କୁ 20, 10 TDS ଦେଇକି ଦେବେ, ଯୋଉଟାକି ଆପଣଙ୍କର ଆଇଡ଼ିଆଲ TDS ହେଲା 80ରୁ 150, 80ରୁ 150। ତେଣୁ ଆପଣ ସେଇ ଭିତରେ TDS ପାଣି ପିଇଲେ ବହୁତ ଭଲ। ମୁଁ ଆପଣଙ୍କୁ ଏବେ ତିନୋଟି ପାଣି ନେଇଛି। ତିନୋଟି ପାଣି ବିଷୟରେ କିଛି ଆପଣଙ୍କୁ ଦେଖାଉଛି। ଦେଖେଇଲା ପରେ ଆପଣ ବୁଝିବେ ସେଇଟା କେଉଁ ପାଣି ଆମର ଦରକାର ହେବ, କେଉଁଟା ନାହିଁ। ଦେଖନ୍ତୁ, ପ୍ରଥମେ ଏଠି ଦେଖନ୍ତୁ, ଇଏ ଗୋଟେ TDS metre. ଆପଣଙ୍କ ଘରକୁ ଆପଣ ମାର୍କେଟିଂ ପିଲା ଆସୁଥିବେ, ଦେଖାଉଥିବେ ଏଇନା ଗୋଟେ TDS metre, ସାଙ୍ଗେ ସାଙ୍ଗେ ପକେଇ ଦେଉଥିବେ, ଏଇ ପାଣି ଦେଖ ଦେଖ, ତୁମର ପାଣି ଖରାପ, ଇଏ ପାଣି ଖରାପ, ଏସା ତେସା ଦେଖାଉଥିବେ। ତେଣୁ ଆପଣ ସେଥିରେ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, 80ରୁ 150 ପାଣି ଆପଣ ପିଇପାରିବେ, କିଛି ଅସୁବିଧା ହେବନି। ଏଇଟା ଗୋଟେ ପାଣି ଅଛି ଯେଉଁଟାକି ଆପଣଙ୍କର ପିଓର ପାଣି। ପାଣି ମାନେ ଆଉ କିଛି ଆୟରନ୍ ସେଥିରେ ନାହିଁ, କିଛି ଦାନା ନାହିଁ। ଆପଣ ଯେଉଁ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ଏଗୁଡ଼ା ସବୁ ପାଣିରେ ଦାନା ରହେ, ଏଗୁଡ଼ା ନାହିଁ। ଆଉ ଗୋଟେ ଇଏ ଗଲା କେତେ, ଆର TDS ଦେଖନ୍ତୁ, 1 ଆସୁଛି, ମାନେ 0 1 0 1 0 1 ଆସୁଛି। ଆଉ ଗୋଟିଏ ପାଣି ଅଛି, ତାର TDS କେତେ ଆସୁଛି? 36। ଏଇଟା ହେଉଛି ଗୋଟେ ଆରୋର ପାଣି। ଏଇ ଆରୋ ପାଣି ସୁପ୍ରିମକୋର୍ଟ ଆମକୁ କହିଛି ଆରୋ ପାଣି ପିଇବା କଥା ନୁହଁ। ତେଣୁ ଏଇଠି 36 TDS ହେଲେ ଆପଣଙ୍କର ଦେହ ତାର ବହୁତ ଅସୁବିଧା ହେବ। ଆପଣଙ୍କର ଏଇଠି 80, 90, ଏଇଟା ଇଏ ହେଉଛି ପିଇବା ପାଣି। ଆମର ଯେଉଁ ଆରୋ, ଆପଣ ଯଦି ନର୍ମାଲ ପାଣି ଆପଣଙ୍କର 80ରୁ 150 ଆସୁଛି, 80ରୁ 150 ଆସୁଛି, ଆପଣ ସେ ପାଣି ବିନା ଆରୋରେ ପିଇ ବି ପାରିବେ। ତେଣୁ ମୁଁ ମୋର କହିବା ମାନେ, ଆପଣଙ୍କର ଯଦି TDS ଦେଖିବେ 200 ଅଛି କି 300 ଭିତରେ ବି TDS ରହୁଛି, ବିଲକୁଲ ଆରୋ ୟୁଜ୍ କରନ୍ତୁ ନାହିଁ। ବିଲକୁଲ ଆରୋ ୟୁଜ୍ କରନ୍ତୁ ନାହିଁ 300 ତଳକୁ ଯଦି ଅଛି। 300 ଉପରକୁ ହେଲେ ଆପଣଙ୍କ ଟେଷ୍ଟ ଟିକେ ଖରାପ ଲାଗିବ। ହଁ, ତାର ଅଲଗା ଯଦି କିଛି ଅଛି ମାର୍କେଟରେ ମିଳୁଛି, ସେତିକି କିଣନ୍ତୁ ଯେଉଁଟାକି ଆପଣଙ୍କୁ 150 TDS ଆପଣଙ୍କୁ ସେ ଦେଇପାରିବ କମେଇକି, ସେଇଟା କିଣନ୍ତୁ। ଆଉ କିଣନ୍ତୁ ମାନେ ମୁଁ କହିପାରିବିନି କିଣନ୍ତୁ ବୋଲି, କିନ୍ତୁ ଆପଣ ପିଇପାରିବେ, କିଛି ଅସୁବିଧା ହେବ ନାହିଁ ଦେହ ଖରାପ। ଏତିକିରେ ରହିଲି। ଆପଣଙ୍କର ଏତିକି କହୁଛି, ଆପଣଙ୍କର କେଉଁ ଆରୋ କିଣିବେ କି କ'ଣ କିଣିବେ, ମାର୍କେଟକୁ ଆସିଲାଣି, ସବୁ ବୁଝେଇବେ। ତାଙ୍କୁ କହିବେ ମୋର ଏତିକି ଏଇ ଜିନିଷ ପାରାମିଟର ଦରକାର, TDS 150, 80ରୁ 150 TDS ଭିତରେ ପିଅନ୍ତୁ, ନହେଲେ ତାଠୁ ଅଧିକ ପିଅନ୍ତୁ ପଛେ, କମ୍ ପିଅନ୍ତୁ। ମିନିମମ୍ 80ରୁ କମ୍ TDS ପାଣି ପିଅନ୍ତୁ ନାହିଁ। ଯଦି ଆପଣ 80 TDS ପାଣି ଆରୋ କିଣିବେ, 80 TDS ଉପରକୁ ଆଣିବେ, ତାହେଲେ ଆରୋର ଲାଭ କିଛି ଲାଭ ହେବ ନାହିଁ। ଆପଣଙ୍କର ହିସାବରେ ଆପଣ ଦେଖିକି ମାର୍କେଟରୁ ଚଏସ୍ କରିକି କିଣନ୍ତୁ, ନହେଲେ ଯିଏ ଜାଣିଥିବେ ତାଙ୍କୁ ପଚାରିକି। ଏବେ ତ ଦେଖିଲେ ଆପଣ 0 TDS, 0 TDS, 0, ଆଉ ଇଏ ହେଉଛି 30 TDS, ଇଏ ହେଉଛି 80 TDS, 90 TDS ହେଲା। ଏଇ 0 TDS ହେଲେ ଆପଣଙ୍କର ଦେହରେ କ'ଣ ହେବ ଗୋଟେ ତାର, ଆପଣଙ୍କର ଯେମିତି ଜାଣିଥିବେ ବ୍ଲଡ଼ର pH ହେଲା 7। ତେଣୁ ଆପଣଙ୍କର 7, ତାର pH constant ରଖିବା ପାଇଁ ଗୋଟେ ଆଲକିନିଟି ଅଛି, ଆଲକାନାଇଟି ଅଛି, ସେଇଟା ଆପଣଙ୍କର ସେ ବ୍ଲଡ଼ର ପିଏଚ୍ଟାକୁ ବାଲାନ୍ସ କରେ। ଯଦି ତାର କିଛି ଆପଣଙ୍କର ଏଠି କିଛି ଦାନା ରହିଲାନି, ଆପଣଙ୍କ ବ୍ଲଡ଼ର ବାଲାନ୍ସ କିଏ କରିବ? କେହି କରିବାର ନାହିଁ। ତେଣୁ ଆପଣଙ୍କର ବ୍ଲଡ଼ ଖାଲି ପିଏଚ୍ ତାର ଫ୍ଲକ୍ଚୁଏସନ୍ କରିବ। ଇଏ ତାଠୁ ଟିକେ କମ୍ ଫ୍ଲକ୍ଚୁଏସନ୍ କରିବ, ଇଏ ତାଠୁ ଇଏ ପୁରା ମେଣ୍ଟେନ୍ କରିବ, ପିଏଚ୍ ମେଣ୍ଟେନ୍ କରିବ। ତେଣୁ ସେଇଥିପାଇଁ ଆପଣଙ୍କର କିଛି ଦାନା ରହିଲେ ପାଣିରେ ବେଟର୍। ଆଉ ତେଣୁ ଆପଣଙ୍କର ପାଣିର ପ୍ରଥମେ ଆଗ ଚେକ୍ କରନ୍ତୁ, TDS ମିଟରଟିଏ ରଖନ୍ତୁ, ନହେଲେ ଆପଣଙ୍କର ବହୁତ ଲାବୋରେଟୋରୀ ଅଛି, ଗଭର୍ଣ୍ଣମେଣ୍ଟର ବି ମାଗଣା ଲାବୋରେଟୋରୀ ଅଛି। ଆପଣଙ୍କର ରାମ ମନ୍ଦିର ଆଗରେ ଦେଖିବେ ଗୋଟେ ଗଭର୍ଣ୍ଣମେଣ୍ଟର ୱାଟର ଟ୍ରିଟମେଣ୍ଟର ଅଛି। ସେଠିକି ଆପଣଙ୍କର 2 ଲିଟରିଆ ବୋତଲରେ ପାଣି ନେଇକି ଯିବେ, ଆପଣଙ୍କର ନାଁ ଦେଇଦେବେ, ତାପରେ ଆପଣ ପାଣି ବୋତଲଟିଏ ଦେବେ ତାଙ୍କୁ 2 ଲିଟରର। ସେ ଆପଣଙ୍କର ରିପୋର୍ଟ ପାଣି ପିଇବା ପାଇଁ ଉପଯୋଗୀ କି ନାହିଁ ସେ ଆପଣଙ୍କୁ ଦେଇଦେବେ ପୁରା ମାଗଣା, ବିନା ମୂଲ୍ୟରେ ସେ ଟେଷ୍ଟ କରିକି ଆପଣଙ୍କୁ ଦେବେ। ତେଣୁ ଆଉ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଆଉ